ଆଗାମୀ ନିର୍ବାଚନ ଲଢ଼ିବେ ନାହିଁ ତଥାଗତ ଶତପଥୀ, ଏଭଳି ସଙ୍କେତ ଦେଇଛନ୍ତି ଢେଙ୍କାନାଳ ସାଂସଦ। ସାମ୍ବାଦିକତା ପ୍ରତି ଅଧିକ ଫୋକସ୍ କରିବେ ବୋଲି ତଥାଗତ କହିଛନ୍ତି। ଆଗକୁ କୌଣସି ରାଜନୈତିକ ଦଳରେ ଯୋଗ ଦେବେ ନାହିଁ ବୋଲି ସେ କହିଛନ୍ତି। ସେହିପରି ତଥାଗତ କହିଛନ୍ତି କେବଳ ରାଜନୀତି ମାଧ୍ୟମରେ ଲୋକଙ୍କ ସେବା କରିହେବ କହିବା ଭୁଲ। ରାଜନୈତିକ ପଦ ପଦବୀ ପାଇଁ ଆଉ ଲୋଭ ନାହିଁ। ଓଡ଼ିଆ ଭାଷା ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ କାମ କରିବି। ବିଜୁ ପଟ୍ଟନାୟକ ତାଙ୍କୁ ରାଜନୀତିକୁ ଆଣିଥିଲେ ଓ ତାଙ୍କ ଜୟନ୍ତୀରେ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଛନ୍ତି। ସାଧାରଣ ନିର୍ବାଚନକୁ ଆଉ ମାସେ ବାକି ଥିବାବେଳେ ଅଚାନକ ତଥାଗତଙ୍କ ଏଭଳି ଘୋଷଣାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ପୁଅ ବାରମ୍ବାର କହୁଥିଲା ମୋତେ ଯେ ରାଜନୀତି ଛାଡ଼ ଏବଂ ସାମ୍ବାଦିକତାକୁ ଫେର। ମୁଁ ଭାବୁଛି ଯେ କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶରେ ଗୋଟେ ସମୟ ଆସିଛି ଯେତେବେଳେ ନିର୍ଭୀକ ଏବଂ ଇମ୍ପାର୍ସିଆଲ ଜର୍ଣ୍ଣାଲିଜମ୍, ସାମ୍ବାଦିକତାର ଆବଶ୍ୟକତା ରହିଛି। ସେଥିପାଇଁ ମୁଁ ପୁନର୍ବାର ପୁଣି ରିଫୋକସ୍ କରିବାକୁ ଚାହୁଁଛି ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟ ଉପରେ। ସେଥିପାଇଁ ମୁଁ ଏଥର ଆସନ୍ତା ଥର ନିର୍ବାଚନ ଲଢ଼ିବି ନାହିଁ। ମୁଁ କୌଣସି ରାଜନୈତିକ ଦଳରେ ଯୋଗ ଦେବି ନାହିଁ। ମୁଁ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ସାମ୍ବାଦିକତା କରିବାକୁ ଚାହେଁ।